ଧର୍ମ ସମ୍ପଦ କାମ ଅର୍ଥେ ଯେତେ କହିଲ ବେଦ ପଥେ। ଯେବେ ଗୋବିନ୍ଦ ଗୁଣଗ୍ରାମ ଅଭ୍ୟାସେ ଥାନ୍ତା କିଛି ଶ୍ରମ। ତେବେ କି ମନ ଅସନ୍ତୋଷ କହିବି ଶୁଣ ଉପଦେଶ। ନାରଦ ମୁନିଙ୍କୁ ବ୍ୟାସଦେବ କହୁଛନ୍ତି, ବେଦରେ ଧର୍ମ ସମ୍ପଦ କାମ ଓ ମୋକ୍ଷ ସମ୍ପର୍କରେ କଥା ରହିଛି। ଯଦି ତୁମର ମନ ଓ କାର୍ଯ୍ୟ ସମସ୍ତ ଗୁଣ ଓ ଭକ୍ତିରେ ନିୟୋଜିତ, ତେବେ ଶ୍ରମ ନଷ୍ଟ ହୁଏ ନାହିଁ ଓ ମନରେ କୌଣସି ଅସନ୍ତୋଷ ରହିବ ନାହିଁ। ଅର୍ଥାତ୍ ଧର୍ମ ଓ ଭକ୍ତି ଏକାସାଥୀ ସମ୍ପୂର୍ଣ୍ଣ ଜୀବନକୁ ସନ୍ତୁଷ୍ଟ ଓ ସ୍ଥିର କରେ।